ସମ୍ବଲପୁର ସହରରେ ଚିନ୍ତା ବଢ଼ିଛି ସ୍ୱରେଜ ବୋର୍ଡ଼ ପ୍ରକଳ୍ପ। ସହର ସାରା ରାସ୍ତା ଖୋଳି ଦେଇକି ମରାମତି ନାଇଁ କରବାର କି କାମ ବି ନାଇଁ ସାରବାର। ସ୍ୱରେଜ ପ୍ରକଳ୍ପ ଲାଗି ଦିନକେ ଦିନ ବଢ଼ୁଛେ ଟ୍ରାଫିକ ସମସ୍ୟା। ଦେଖୁନି ରିପୋର୍ଟ। ସମ୍ବଲପୁରରେ ଚିନ୍ତା ବଢ଼ଉଛେ ସ୍ୱରେଜ ବୋର୍ଡ଼। 6 ବର୍ଷର ହେବା ରାସ୍ତା ଖୋଳି ଦେଇକି ନାଇସାରବାର କାମ। ଦିନକେ ଦିନ ବଢ଼ୁଛେ ଟ୍ରାଫିକ ସମସ୍ୟା। ଘଣ୍ଟା ଘଣ୍ଟା ଧରିକିନା ଟାକୁଛି ଆମ୍ବୁଲାନ୍ସ ଆର୍ ସ୍କୁଲ ବସ୍। ସମ୍ବଲପୁରରେ ସ୍ୱରେଜ ପ୍ରକଳ୍ପର ଦବଙ୍ଗିରି। ସହର ସାରା ରାସ୍ତା ଖୋଳି ଦେଇକି କାମ ନାଇସାରବାର। ଘାଇ ନଜର ପକଉନି ଦୂର ସୁପ୍ରେ। ଇଟା ହେଉଛେ ସମ୍ବଲପୁର ସହରର ସାକ୍ଷୀପଡ଼ା ରୋଡ଼। 5 ମାସ ନୁ ଅଟକା ସମୟ ହେବା ସ୍ୱରେଜ ବୋର୍ଡ଼ କାମ ଚାଲିଛି ଯେ ଆଇସ୍ତକ ସରବାର ନା ନାଇଁ ନେବାର। ଏକରେ ତ ପତଲା ରାସ୍ତା, ସେନ ଫେର୍ ସବୁଆଡ଼େ କୁଡ଼ି ଦେବା ଲାଗି ଫି ଦିନ ଘଣ୍ଟା ଘଣ୍ଟା ଧରିକିନା ଗାଡ଼ି ମଟର ସଙ୍ଗେ ସ୍କୁଲ ବସ୍ ଆର୍ ଆମ୍ବୁଲାନ୍ସ ଫସି ରହୁଛି। ଆର୍ ଇହାଦେ ବର୍ଷା ଦିନ ହେଇଥିବା ଲାଗି ଚିନ୍ତାରେ ଅଛନ୍ ସହରବାସୀ। ଗୋଟେ ଗୋଟେ ଘଣ୍ଟା ପୁରା ଲେଟ୍ ହେଉଛେ, ସ୍କୁଲକେ ତ ପହଞ୍ଚି ନାଇଁ ପାରବା ପିଲାମାନେ ବି। ଏଇଟା ଆମ ଛୁଆମାନଙ୍କୁ ଏଇଟା ନେଇକି ଯାଉଛନ୍, ଦେଖ ଏନ୍ତା ଅସୁବିଧା ହେଉଛେ ସବୁବେଳେ। ଏଇଟା ସେ ପାଇପ୍ ଲାଇନ୍ ଲାଗି କୁଡ଼ିଛନ୍, ଲେକିନ୍ ଏନ୍ତା କୁଡ଼ିକିରି ଛାଡ଼ି ଦେଉଛନ୍ ସବୁବେଳେ। ଏଇଟା ଚାଲିଛେ ଆଉ ଗୋଟେ କାମକେ ହେଇଗଲାନ, ହଁ 3-4 ମାସ ହେଇଗଲାନ। ଏଇଟା ଆଗରୁ କରବା କଥା ଏହା ଚିନି ଏଇଟା କରିକିରି ଏଇଟା ଗୋଟେ ମାନେ ଖାମଖିଆଲି କରୁଛନ୍। ଆଉ କ'ଣ କର୍ପୋରେସନ ପୁରା ଖାମଖିଆଲି, ସମ୍ବଲପୁର କର୍ପୋରେସନ ପୁରା ଖାମଖିଆଲି। ସ୍କୁଲ ଟାଇମ୍ରେ ତ ଛାଡ଼ୁନ୍, ସେଟା ଗୋଟେ ଏନ୍ତା ଭିଡ଼ ହେଉଛି ଯେ 4 ଘଣ୍ଟା 5 ଘଣ୍ଟା 3 ଘଣ୍ଟା ତ ଲେଟ୍ ହେଇଯାଉଛେ। ତାହାକେ ଟ୍ରାଫିକ୍ ଜାମ୍, ଗାଡ଼ି ମଟର ଏନ୍ତା ହିସାବରେ ଜାମ୍ ହେଉଛେ, ଏନ୍ତା ହିସାବରେ ଜାମ୍ ହେଉଛେ ଯେ ନାଇଁ କହୁନ। ଆଜକେ 5-6 ମାସ ହେଲାନ କାମ ଚାଲିଛେ ସରବାର ନାଇଁ। କମସେ କମ୍ ରାସ୍ତାକେ ଯେତେ ଜଲ୍ଦି ପାରତେ ରିପେୟାରିଂ କଲେ ବହୁତ ବଢ଼ିଆ ହେତା। ଏଥିଲାଗି ଆମେ ପ୍ରଶାସନକେ କହୁଛୁ ଯେତେ ଜଲ୍ଦି ପାରୁଛନ୍ ଏଥର ଉପରେ ଧ୍ୟାନ ଦଉନ୍। ଖାଲି ସାକ୍ଷୀପଡ଼ା ନାଇଁ ସେ, ଧନୁପାଲି, ଭତ୍ରା, ପୁଲୁତକାନି, ବଡ଼ବଜାର ସଙ୍ଗେ ବହୁତଟେ ଜାଗାରେ ସ୍ୱରେଜ ପ୍ରକଳ୍ପ ଲାଗି ଦୁଃଖ ସହୁଛନ୍ ଲୋକମାନେ। ସ୍ୱରେଜ ପ୍ରକଳ୍ପ ହେଲେ ଲୋକେ ଯେତିକି ସୁବିଧା ପାଇବେ ତାର 2 ଗୁଣା ଦୁଃଖ ପାଇ ସାରିଲେନ ଲୋକମାନେ। ସେଆଡ଼େ କୁଢ଼ା ଯାଇଥିବା ରାସ୍ତାର ମରାମତି ଜଲ୍ଦି ହେବା ଆର୍ ବିକଳ୍ପ ବ୍ୟବସ୍ଥା କରବା ଲାଗି PWD ଅଧିକାରୀଙ୍କ ସଙ୍ଗେ ଆଲୋଚନା କରାଯିବା ବୋଲି କହିଛନ୍ ଅତିରିକ୍ତ ଜିଲ୍ଲାପାଳ। ଏଇଟା ବହୁତ ଗୋଟେ ସେନ୍ସିଟିଭ୍ ମ୍ୟାଟର, କାହିଁକି ନା ଆମେ ବିଭିନ୍ନ ସମୟରେ ଯେଉଁ ରୋଡ଼ ସେଫ୍ଟି ବାବଦରେ ଆଲୋଚନା କରୁଛୁ, ମିଟିଂରେ ସେଗୁଡ଼ାକ ମଧ୍ୟ ପର୍ଯ୍ୟାୟକ୍ରମେ ଆଲୋଚନା ହେଉଛି। ଏବଂ ଯେହେତୁ କାମ ଚାଲିଛି, ଆଉ କାମ ତ ଚାଲିବ, ତାକୁ ତ ବନ୍ଦ କରି ହେବନି, କିନ୍ତୁ ତାର ଅଲ୍ଟରନେଟିଭ୍ ହେଉଛି ସୋର୍ସ ବାହାର କରିବାର ଅଛି ଲୋକମାନଙ୍କର ଯିବା ଆସିବା ପାଇଁ। ତଥାପି ଯେହେତୁ ଏଟାକୁ ଆମ ନଲେଜକୁ ଆସୁଛି, ଆମେ ମଧ୍ୟ ଦେଖୁଛୁ। ଆମେ PWD କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା SMC କର୍ତ୍ତୃପକ୍ଷ ହେଉଛୁ, ସେମାନେ ସେ ଆଲୋଚନା କରିବେ ଏବଂ ଲୋକମାନଙ୍କର ସୁବିଧାର ଗମନାଗମନ କରିବା ପାଇଁ ଯାହା ବ୍ୟବସ୍ଥାପିତ କରିବା ପାଇଁ ବିଚାର କରିବେ। 6 ବର୍ଷ ନୁ ଏତକା ହେବା ସହରେ ସ୍ୱରେଜ ପ୍ରକଳ୍ପ କାମ ଚାଲିଛି। ରାସ୍ତାଘାଟ କୁଡ଼ି ତ ଦେଉଛନ୍, ହେଲେ କାମ ଜଲ୍ଦି ନାଇଁ ସାରବା ଲାଗି ଅସୁବିଧାଟି ପଡ଼ୁଛନ୍ ଲୋକମାନେ। ସମ୍ବଲପୁର ନୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।